ଆଜି ସାଙ୍ଗର ଗାଡ଼ି ପେଟ୍ରୋଲ ନଥିଲା ମୁଁ ଚାଲି ଆସିଲି ତା ସାଙ୍ଗରେ ପେଟ୍ରୋଲ ପକାଇବା ପାଇଁ ନୟାଗଡ଼ ରୋଡ଼ ପଟେ। ତ ନୟାଗଡ଼ ରୋଡ଼ଟା ବହୁତ ସଫାସୁତୁରା ଥିଲା। ତ ଏପଟେ ପେଟ୍ରୋଲ ପକାଇଲେ ଭଲ ପେଟ୍ରୋଲ ମିଳିବ ବୋଲି କହୁଥିଲା। ତ ମୋ ସାଙ୍ଗ ଏଠି ତାର ମୋର ଚାଲି ଆସିଲୁ। ତ ଖରା ଟିକେ ବି ହେଉଥିଲା। ତ ଏଠି ଆମେ ପେଟ୍ରୋଲ ଟାଙ୍କି ପାଖାପାଖି ପହଞ୍ଚି ଯାଇଥିଲୁ। ପହଞ୍ଚି ସାରିଲା ପରେ ଏପଟେ ଦେଖିଲେ ଲୋକମାନେ ସବୁ ଏଠି ପେଟ୍ରୋଲ ପକାଉଥାନ୍ତି। କାହିଁକି ଏଇଠି ଭଲ ପେଟ୍ରୋଲ ମିଳେ। ତ ଏଠି ମୋ ସାଙ୍ଗ କହିଲା 5 ଲିଟର ପେଟ୍ରୋଲ ପକାଇବ ବୋଲି। ତ ଏଇଠୁ ସେ କହିଲା ସେ ଆଇକି ପେଟ୍ରୋଲ ବାଲା ସେ ପେଟ୍ରୋଲ ପକାଇଲା। ତ ଏଠୁ ଯେତେ ଦୂର ସେ ପେଟ୍ରୋଲ ପଡ଼ୁଥାଏ ଗାଡ଼ି ସେତେ ଦୂର ଏଠି ମିଟର ଚାଲୁଥାଏ। ତ ଏପଟେ ଆମେ ପେଟ୍ରୋଲ ପକାଇ ସାରିକି ଏଠୁ ଚାଲିଗଲୁ ଘରକୁ ଯିବା ପାଇଁ। ଆମେ କଲେଜ ଡ୍ରେସ୍ ହିଁ ଯାଇଥିଲୁ ତ ପେଟ୍ରୋଲ ପକାଇବା ପାଇଁ ଟିକେ ଦୂରକୁ। ତ ଏପଟେ ଏଠୁ ଗଲା ସେ ଘରକୁ ଆମେ ଦେଖିଲୁ ଏଠୁ ପୋଲିସ ଏଇଠି ଜଗିଥିଲେ। ତ ଏଠି ଗାଡ଼ି ଚେକିଂ କରୁଥିଲେ। ତାହେଲେ ଆମେ କ'ଣ ହେଲୁ ଟିକେ ଗାଡ଼ି ପଛୁଆ ବୁଲିକି ଫେର ଏଇଠି ରହିଗଲୁ। ତ ମୋ ସାଙ୍ଗ ଟିକେ ବ୍ୟସ୍ତ ବି ହେଉଥିଲା। ଆଉ ଏଇଠି କାହାକୁ ଗୋଟେ ରସାତନ୍ତ ଫୋନ୍ କରୁଥିଲା ମୁଁ ଜାଣିନି। ତ ତାର ମୁଁ ବି ଟିକେ ବ୍ୟସ୍ତ ଥିଲି କାହିଁକି ଆମକୁ ୱେଟ୍ କରିବାକୁ ପଡ଼ିଥିଲା ତ ପଛରେ ରହିକି। ତ ଏପଟେ ଆମେ ଟିକେ ୱେଟ୍ କରିସାରିକି ତାର ଗଲୁ ପୋଲିସ ନଥିଲେ। ତ ଏପଟେ ଆମେ ଏଠୁ ଗାଡ଼ି ଧୀରେ ଧୀରେ ଚଲାଉଥିଲୁ କାହିଁକି ପୋଲିସ ଥିବା ଆଗରେ ଜଗିଦେବେ। ତ ଏପଟେ ସାଙ୍ଗମାନେ ଭିଡ଼ିଓ କେମିତି ଲାଇକ୍ କମେଣ୍ଟ ସେୟାର କରିବେ। ଭାଇ ନୂଆ ତ ସବସ୍କ୍ରାଇବ୍ କରିବେ। ତ ଏପଟେ ଆସିଲା ସେ ବଜାରରେ ତ ଗାଡ଼ି ସବୁ ଭିଡ଼ ଥିଲା। କିନ୍ତୁ ଆମେ ଧୀରେ ଧୀରେ ସାଇଡ଼୍ରେ ହେଇକି ଆମେ ଚାଲିଗଲୁ ଘରକୁ।